ଆଳୁ ଦରକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏ ହେଉଛି ଭୁବନେଶ୍ୱରର ସବୁଠାରୁ ବଡ଼ ପରିବା ବଜାର ଏକ ନମ୍ବର ମାର୍କେଟର ଚିତ୍ର। ପରିବା ଦୋକାନରେ ଲାଗିଥିବା ଲଟକାରେ ଆଳୁ କିଲୋ ପିଛା ଦାମ 35 ଟଙ୍କା ରହିଛି। ଯେଉଁ ବୋର୍ଡ ଲଗାଇଛି, ବୋର୍ଡ ଲେଖା ହେଇଛି ଆଳୁ କିଲୋ 35 ଟଙ୍କା। ଏଇ ବୋର୍ଡ ଦେଖିକି ଆପଣ ଭାବୁଥିବେ କି ହୁଏତ ମନ୍ତ୍ରୀ 32 ଟଙ୍କା କହିଲେ 35 ଟଙ୍କା ଏଠି ବିକ୍ରି ହେଉଥିବ, କିନ୍ତୁ ଆଳୁ ଦର ତାହା ନୁହଁ, ଆଳୁ ଦର ଟିକେ ଅଧିକା ରହିଛି। ଲଟକାରେ 35 ଟଙ୍କା ଲେଖାଯାଇଥିଲେ ବି ବାସ୍ତବରେ ବ୍ୟବସାୟୀମାନେ କେତେ ଟଙ୍କାରେ ବିକ୍ରି କରୁଛନ୍ତି ତାର ରିଏଲିଟି ଚେକ୍ କରିବା ପାଇଁ ଆମ ଟିମ୍ ଗ୍ରାହକ ସାଜି ଆଳୁ କିଣିଥିଲେ। ଶୁଣନ୍ତୁ, ଆଳୁ କିଲୋ ପିଛା କେତେ ଟଙ୍କାରେ କିଣିଥିଲେ? 35 ଟଙ୍କା ବୋର୍ଡରେ ଲେଖା ହେଇଛି, ମୁଁ କିଣିଲି ମୋତେ କହିଲେ 45 ଟଙ୍କା। ଆପଣ ତ କହିଥିଲେ 35 ଟଙ୍କାରେ ଅଛି, କାହିଁକି ମୁଁ 45 ଟଙ୍କା କିଣିବି ନା? ମୁଁ ତ ସେୟା ତାଙ୍କ ସାଙ୍ଗେ ଯୁକ୍ତି କଲି ନା, କହିଲେ ଆମକୁ ସପ୍ଲାଇ ଇନ୍ସପେକ୍ଟର ଯାହା ଲେଖିଦେଇଯାଇଛନ୍ତି, ସିଏ ଆସିଲେ ଲିଭେଇଲେ ଆମେ ଯାହା କରିବୁ। ଆମେ ଗୁଣ୍ଡ ଫଟା କାହା ବିକିବୁ? ଆମେ ତ ପଡ଼ିଗଲା 1600 ଟଙ୍କା ବସ୍ତା କିଣା ପଡ଼ିଲା, 45 କିଲୋ ମାଲ ଆମେ ତାକୁ ବିକିବୁ କେତେ? 43 କିଲୋ ଭାଙ୍ଗୁଣି ଯିବ, ଦେଖିଲା ବେଳକୁ ଆମର 38 ଟଙ୍କା ପ୍ଲସ୍ ପଡ଼ିଯାଉଛି। ଆପଣ ହିସାବ ନିଜେ ମାରନ୍ତୁ, ତେଣୁ ସେ ବିଷୟରେ ଆମେ ଯଦି 40 ଟଙ୍କା ଅବଧା ବିକୁଛୁ, ବାଛିକି ନେଲେ 45। ଭୁବନେଶ୍ୱର ଭଳି କଟକ ଛତ୍ର ବଜାର, ବ୍ରହ୍ମପୁର ପରିବା ମାର୍କେଟ, ବାଲେଶ୍ୱର ପରିବା ବଜାର, ସୁନ୍ଦରଗଡ଼, ନବରଙ୍ଗପୁର ଚୌଦ୍ୱାରେ ଗ୍ରାଉଣ୍ଡ ଜିରୋରେ ରିଏଲିଟି ଚେକ୍ କରିଛି କନକ ନ୍ୟୁଜ୍ ଟିମ୍। ସବୁଠି ଆଳୁ କିଲୋ ପିଛା ପ୍ରାୟ 45 ଟଙ୍କା ରହିଛି। କହିଲା ପରେ ବାରମ୍ବାର ସତ୍ୟ କିଛି ନାହିଁ, ଦୋକାନୀ କହୁଛନ୍ତି ଇଚ୍ଛା ପାଇଲେ ନିଅ, ନହେଲେ ନାହିଁ ଚାଲିଯାଅ। ମନ୍ତ୍ରୀ କାଲି କହିଥିଲେ, ଆଜି କିନ୍ତୁ ଭିନ୍ନ ଚିତ୍ର, ତ ଯାଞ୍ଚ ହେବା ଦରକାର ନା ନାହିଁ? ମନ୍ତ୍ରୀ କହୁଛନ୍ତି ପେପରରେ ଦେଉଛି, କିନ୍ତୁ ଫଳ ଶୂନ୍ୟ। ମନ୍ତ୍ରୀ କହିଲେ ଶୁଣିଲେନି ଅଫିସର। ବଜାରରେ ଚଢ଼ା ଦରରେ ଆଳୁ ବିକ୍ରି, ବଜାରର ରିଏଲିଟି ଚେକ୍ କରିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଦର ବୃଦ୍ଧି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିନା ମନ୍ତ୍ରୀ କହିଦେଲେ, ହେଲେ ଅଫିସର ସେ କଥାକୁ ଗୁରୁତ୍ୱ ଦେଲେନି, କାଁ ଭାଁ ଚଢ଼ାଉ କରି ଚୁପ୍ ହୋଇ ବସି ପଡ଼ିଲେ, ଯାହାଫଳରେ କଳାବଜାରୀ କରୁଥିବା ବ୍ୟବସାୟୀ ନିଜ ହିସାବରେ ବଜାରକୁ ଆଳୁ ଛାଡ଼ିବା ସହ ଆଳୁ ସଙ୍କଟର ପରିସ୍ଥିତି ସୃଷ୍ଟି କଲେ ଆଉ ଦର ବଢ଼ି ଚାଲିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବ୍ରହ୍ମପୁରରୁ ଆଲୋକ ସାହୁ, ବାଲେଶ୍ୱରରୁ ସୁମନା ପରିଡ଼ା, ସୁନ୍ଦରଗଡ଼ରୁ ଦେବାଶିଷ କବି, ନବରଙ୍ଗପୁରରୁ ନଳିନିରଞ୍ଜନ ଚୌଧୁରୀ, ଚୌଦ୍ୱାରରୁ ନସିମ ବେଗ ଓ ଭୁବନେଶ୍ୱରରୁ ଅନୁ ଦାସଙ୍କ ରିପୋର୍ଟ କନକ ନ୍ୟୁଜ୍। ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM ଫାୟାର ଆଣ୍ଡ ସେଫ୍ଟି ଇନଷ୍ଟିଚ୍ୟୁଟ୍, 23 ବର୍ଷର ଭରସା ଯୋଗ୍ୟ ଅନୁଷ୍ଠାନ, ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।